ଜୟ ଜଗନ୍ନାଥ। ପୁଣି ଥରେ ଦେଶୀ ଟକା ଦେଶୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ପହଞ୍ଚିଥିଲୁ ଦାନ୍ତିଆ ମୁହାଁ ହାଟ, ଯେଉଁଟାକି ଆପଣ ଜାଣିଥିବେ କି ବାରିପଦାରୁ ଦୀର୍ଘ 12ରୁ 14 କିଲୋମିଟର ହେବ। ଏପଟେ ଆପଣ ବେତନଟି ପଟେ ଯଦି ଯିବେ, ତାର 8ରୁ 9 କିଲୋମିଟର ହେବ ଦାନ୍ତିଆ ମୁହାଁ ହାଟ। ତ ସେ ହାଟ ପଛପଟେ ଯେଉଁ ପଡ଼ିଆ ଅଛି ପୋଲିସ ଷ୍ଟେସନ ପାଖରେ, ସେଇଠି ପଡ଼ିଛି କୋଣାର୍କ ଗଣନାଟ୍ୟ, ଯେଉଁଥିରେ କି ଲୋକଙ୍କ ସଂଖ୍ୟା ବହୁତ ଭିଡ଼। କାହିଁକିନା 2 ଡେ ପୂର୍ବରୁ ଟିକେଟ୍ ସରିଯାଇଥିଲା ବୋଲି ମୁଁ ଶୁଣିବା ପାଇଁ ପାଇଥିଲି ଏବଂ ଯାଇକି ମଧ୍ୟ ଆମେ ଦେଖିଲେ, ଯେଉଁଟାକି ସିଚୁଏସନ୍ ସାମ୍ନାରେ ତ ଆଜ୍ଞା କାଦୁଅ ଦେଖନ୍ତୁ। ଯେହେତୁ ବାତ୍ୟା ଥିଲା ମନ୍ଥା, ତା ପ୍ରଭାବରେ ବହୁତ, କିନ୍ତୁ ଲୋକଙ୍କର ଭିଡ଼ ଆଜ୍ଞା ଜମିଛି, କାହିଁକି ଅଲରେଡ଼ି 2 ଡେ ଆଗରୁ ତାଙ୍କର ଟିକେଟ୍ ସରିଯାଇଥିଲା। ଆଜି ଥିଲା ଥାର୍ଡ଼ ଡେ, ତ ଆପଣମାନେ ଆଜି ବି ଯାଇପାରିବେ, କିନ୍ତୁ ଟିକେଟ୍ ପାଇବାଟା ବହୁତ ସମ୍ଭବପର ନୁହେଁ, କାହିଁକିନା ଅଲରେଡ଼ି ଆମେ ମର୍ଣ୍ଣିଂ 10ଟା ବେଳକୁ ଯାଇଥିଲେ, ସେତେବେଳକୁ କାଉଣ୍ଟର ଖୋଲା ନାହିଁ, ବଟ୍ ଲୋକଙ୍କର ଭିଡ଼ ସେତେବେଳୁ ହିଁ ଷ୍ଟାର୍ଟିଂ ହେଇଯାଇଥିଲା। ପୁଣି ଆଜି ହାଟ ବଜାର ଥିଲା, ଯେହେତୁ ଗୁରୁବାର, ତ ଲୋକଙ୍କର ଭିଡ଼ ବହୁତ ଜୋର ରହିଛି। ତ ନାଟକର ନାଁ ମୋତେ ଜଣା ନାହିଁ, ଆକ୍ଚୁଆଲି ସେଟା ମୋତେ ଜଣା ନାହିଁ, ନାଟକ ନୁହେଁ ସେ ରହୁଛି, ଯେଉଁଟାକି ନାଟକ ଆପଣଙ୍କର ତୁ ବୋଧେ ମୋ ଭାଗ୍ୟରେ ନାହିଁ ନା କ'ଣ। ତ ସେମ୍ ନାଟକଟି 3 ଦିନ ହେଉଛି, ଚେଞ୍ଜ ନାହିଁ ଆଜ୍ଞା, ସେ ଗୋଟିଏ ନାଟକ 3 ଦିନ ହେଉଛି। ଦେଖିକି ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ସେଇଭଳିଆ ମାନେ ଆକ୍ଟରମାନେ ବି ଅଛନ୍ତି, ଯାହାଫଳରେ କେତେ ସୁନ୍ଦର ଲୋକଙ୍କର ମାନେ ଆକର୍ଷିତ କରିପାରିଛନ୍ତି। ତା ସାଙ୍ଗକୁ ମେଳା ମଧ୍ୟ ଲାଗିଛି, ଆପଣ ଦେଖିପାରିବେ ଯାଇକି ସେ ପାଖରେ, ଆଉ ସୁନ୍ଦର ମଧ୍ୟ। ତ ଯାଆନ୍ତୁ, ମେଳା ବୁଲନ୍ତୁ, ତା ସହିତ ନାଟକ ମଧ୍ୟ ଦେଖିକି ଆସନ୍ତୁ। କିନ୍ତୁ ନାଟକ ଦେଖିବା ଲୋକଙ୍କର କମି ଆସୁଥିବା ସମୟରେ ଏଇଭଳିଆ ଏକ ଗଣନାଟ୍ୟ, ଯିଏକି ତାର ଚରିତ୍ରରେ ଲୋକମାନଙ୍କୁ ସାଉଁଟି ରଖିଛି, ତାହା ଦେଖି ବହୁତ ଖୁସି ଲାଗିଲା। ତ ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଆଜି ଯାତ୍ରା ଯଦି ଦେଖିବା ପାଇଁ ଯାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।